ନାଉଗାଁ ଥାନା ଅଞ୍ଚଳର ଅଙ୍ଗେଶ୍ୱରପଡ଼ା ଓ ଗାରେଇ ଗ୍ରାମରୁ 26ଟି ଛେଳି ଚୋରି ଘଟଣାରେ ନିଆଳି ଥାନା ଅଞ୍ଚଳର ଅଭିଯୁକ୍ତ ଗିରଫ। ସୂଚନା ମୁତାବକ ଗତ କିଛିଦିନ ତଳେ ନାଉଗାଁ ଥାନା ଅଞ୍ଚଳର ଅଙ୍ଗେଶ୍ୱରପଡ଼ା ଗ୍ରାମରୁ ସୁଧୁରୀ ଲେଙ୍କା ଘରୁ 15ଟି ଛେଳି ଓ ଗାରେଇ ଗ୍ରାମରୁ ନିରଞ୍ଜନ ବିଶ୍ୱାଳଙ୍କ 11ଟି ଛେଳି ଚୋରି ହୋଇଥିବା ନେଇ ଦୁଇଟି ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ ହୋଇଥିଲା। ଏହି ଦୁଇଟି ଘଟଣାକୁ ଆଧାର କରି ପୋଲିସ ଦୁଇଟି କେସ୍ ଦାୟର କରି ଘଟଣାର ତଦନ୍ତ କରି ନିଆଳି ଥାନା ଅଞ୍ଚଳର ଦହିଜଙ୍ଗ ଗ୍ରାମର ଫର୍ଜିନ ସାଙ୍କ ପୁଅ ସରାଫତ ସାଙ୍କୁ ପୋଲିସ ଗିରଫ କରି ତା ନିକଟରୁ ଗୋଟେ ଛେଳି ସହିତ ଗୋଟେ ବାଇକ୍ ଓ ଏକ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରି ସମ୍ପୃକ୍ତ ଅଭିଯୁକ୍ତକୁ ଅଦାଲତ ଚାଲାଣ କରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।